ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାରଙ୍କ ଲଲିପପ୍, ଠିକା ନିଯୁକ୍ତିରୁ ଇନିସିଆଲ୍ ଆପେଣ୍ଡିଜ୍ର ମାନ୍ୟତା, ସଂଘକୁ ଖୁସି ଦେଲାନି ସରକାରଙ୍କ ନିଷ୍ପତ୍ତି, ପ୍ରଥମ ବର୍ଷରୁ ଶତ ପ୍ରତିଶତ ଦରମା ଦାବି କଲା ସଂଘ, ଚୁକ୍ତିଭିତ୍ତିକ କର୍ମଚାରୀ ବା ଠିକା କର୍ମଚାରୀକୁ ଏଣିକି ଇନିସିଆଲ୍ ଆପେଣ୍ଡିଜ୍ ଭାବେ ନିଯୁକ୍ତି ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ବର୍ତ୍ତମାନ ପାଉଥିବା ଦରମାର 50% ଅଧିକ ଦରମା ମିଳିବ। ଅର୍ଥାତ୍ ଯିଏ ଚାକିରି ଆରମ୍ଭରେ 8000 ପାଉଛି, ଏଣିକି ନୂତନ ନିଯୁକ୍ତି ଭାବେ 12000 ଟଙ୍କା ଦରମା ପାଇବେ। ଚାକିରିର ପ୍ରଥମ ବର୍ଷରୁ ନୂଆ ନିୟମ ଲାଗୁ କରାଯାଇ ସମସ୍ତ ଠିକା କର୍ମଚାରୀଙ୍କୁ ଯୋଜନାର ଲାଭ ଦିଆଯିବା ସହ ମେଡିକାଲ ଚିକିତ୍ସା ଭଳି ବିଭିନ୍ନ ସୁବିଧା ମିଳିବ। ଏନେଇ କେବଳ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କ ପାଇଁ ଥିବା 2013 ଆଇନରେ ସଂଶୋଧନ କରାଯାଇଛି। ସେହିଭଳି ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ ଏହି ପ୍ରାରମ୍ଭିକ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ, ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ। ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ, ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ। ସେପଟେ ରାଜ୍ୟ ସରକାରୀ କର୍ମଚାରୀମାନେ ଯେଉଁମାନେ ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ଆସୁଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ 10%ରୁ 14% କରାଯାଇଛି, ଯାହା 1 ଏପ୍ରିଲ 2019ରୁ ଲାଗୁ ହେବ। ବର୍ଷକୁ ଏଥିପାଇଁ 380 କୋଟି ଖର୍ଚ୍ଚ ହେବ, 772 କୋଟି ଏରିୟର ଭାବେ ଜମା କରିବେ ସରକାର। ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାର ଲୋକଙ୍କୁ ପେନ୍ସନ୍ ସୁବିଧା ମିଳିବ, ଆଉ ଏହା ସବୁ ବର୍ଗର କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ସରକାର। ମାତ୍ର ଏସବୁ ପରେ ବି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଖୁସି କରିପାରିନି ସରକାରଙ୍କ ନିଷ୍ପତ୍ତି। ନା ଚେଞ୍ଜ ହେଇଯାଇଛି, କିନ୍ତୁ ସବୁ ସ୍ଲଟ୍ କରାଯାଇଛି, ସେଇଟାକୁ ନେଇକି ଏମ୍ପ୍ଲୟ ଭିତରେ ଟିକେ ଅସନ୍ତୋଷ ରହିଛି। ସେଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେଉଁ କଣ୍ଟ୍ରାକ୍ଚୁଆଲ ପଥାଟାକୁ ଓଡ଼ିଶାରୁ ହଟାନ୍ତୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 16 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏସବୁ ନିଷ୍ପତ୍ତିଗୁଡ଼ିକ ଭିତରେ ରହିଛି ଅର୍ଥ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସାଧାରଣ ପ୍ରଶାସନ ଓ ଅଭିଯୋଗ, ଗୃହ, ଅବକାରୀ, ଶ୍ରମ ଓ ESI, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କିଛି ନିଷ୍ପତ୍ତି, ଯେଉଁଥିରେ ଗଞ୍ଜାମ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 12 ଲକ୍ଷ ପରିବାରକୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ 1280 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରି ମିଳିଛି। ଭୁବନେଶ୍ୱରର କ୍ୟାମେରା ପର୍ସନ୍ ସନାତନଙ୍କ ସହ ଅଭିନୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।